ମୁଁ ଅବିନାଶ ରାୟ ଫ୍ରମ୍ ପାରାଦୀପ। ଶୀର୍ଷକ ନରରାକ୍ଷସ। ଏହା ମୋର ନିଜସ୍ୱ କୃତି ଅଟେ। ମୋର ଏହି ଶୀର୍ଷକ ନରରାକ୍ଷସ ଲେଖିବାର କାରଣ ପ୍ରଚଳିତ ସମାଜରେ ଆପଣମାନେ ଦେଖୁଥିବେ କିଛି ମଣିଷ ରାକ୍ଷସ ସାଜି ନିରୀହ ନିଷ୍ପାପ ଶିଶୁ ଓ ନାରୀମାନଙ୍କୁ କିଭଳି ଭାବେ ନିର୍ଯାତନା, ହତ୍ୟା, ଗଣଦୁଷ୍କର୍ମ ଭଳି କୁକାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ସେମାନଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ମୋର ଏକ ଛୋଟ ପ୍ରୟାସ ନରରାକ୍ଷସ। ଆସନ୍ତୁ ଏହି କବିତାଟିକୁ ଆବୃତ୍ତି କରିବା। ନରରାକ୍ଷସ। ଏ ଦୁନିଆ ସାଜିଛି ଆଜି ନରରାକ୍ଷସର ଦେଶ, ଏ ଦେଶେ ପୁଣି ରହିଛନ୍ତି କେତେ ସାଧୁ ଠକ ଆଉ ଚୋର। ଏ ଦୁନିଆ ସାଜିଛି ଆଜି ନରରାକ୍ଷସର ଦେଶ, ଏ ଦେଶେ ପୁଣି ରହିଛନ୍ତି କେତେ ସାଧୁ ଠକ ଆଉ ଚୋର। ଏଠାରେ ନାହିଁ ଅଭାବର ନରରୂପୀ ରାକ୍ଷସର। ଏମାନେ ସଦାବେଳେ ଚାହିଁଥାନ୍ତି ଖାଇବାକୁ ନାରୀ ମାଂସ ତାର। ମା ଠାରୁ ହୋଇ ଜନମ ମାକୁ କରୁଛ ହରଣ, ସେଥିପାଇଁ ବୋଧେ ତୁମକୁ ଡରୁଛି ଏ ମରଣ। ମା ଠାରୁ ହୋଇ ଜନମ ମାକୁ କରୁଛ ହରଣ, ସେଥିପାଇଁ ବୋଧେ ତୁମକୁ ଡରୁଛି ଏ ମରଣ। କି ଲାଭ ପାଉଛ ଛୋଟ ଶିଶୁର କଅଁଳ ମାଂସକୁ ଖାଇ, କି ଲାଭ ପାଉଛ ଛୋଟ ଶିଶୁର କଅଁଳ ମାଂସକୁ ଖାଇ, ପୁରୁଛି କି ତୁମ ପେଟ ତାର ବାସ୍ନା ପାଇ। ତୁମର ବି ଅଛି ମା ଝିଅ ସ୍ତ୍ରୀ ଭଉଣୀ ଏକଥା ବି ଜାଣି, ତୁମର ବି ଅଛି ମା ଝିଅ ସ୍ତ୍ରୀ ଭଉଣୀ ଏକଥା ବି ଜାଣି, ଡହଳ ବିକଳ ହେଉଅଛ କାହିଁ ପର ଝିଅ ସ୍ତ୍ରୀ ନାରୀ ପ୍ରତି। ଏକଥା ବି ଜାଣି ଡହଳ ବିକଳ ହେଉଅଛ କାହିଁ ପର ଝିଅ ସ୍ତ୍ରୀ ନାରୀ ପ୍ରତି। ତୁମେ ଖାଲି ଭାବୁଛ ତୁମ ଘର ନାରୀ ସତୀ, ଆଉ ସବୁ ଘର ନାରୀ ଅସତୀ। ଧନ୍ୟ ତୁମର ମାନସିକତାକୁ, ଧନ୍ୟ ତୁମର ଏ ଦୃଷ୍ଟିକୋଣତାକୁ, ଧନ୍ୟ ତୁମର ଏ ମାନସିକତାକୁ, ଧନ୍ୟ ତୁମର ଏ ଦୃଷ୍ଟିକୋଣତାକୁ। ଥରେ ବଦଳାଇ ଦେଖ ତୁମର ଏ ଚିନ୍ତାଧାରାକୁ, ଏ ଦୁନିଆରେ ପାଇବ ମାତୃତ୍ୱ ମମତାର ସ୍ନେହକୁ। ଥରେ ଖାଲି ବଦଳାଇ ଦେଖ ତୁମର ଏ ଚିନ୍ତାଧାରାକୁ, ଏ ଦୁନିଆରେ ପାଇବ ମାତୃତ୍ୱ ମମତାର ସ୍ନେହକୁ। କାଢ଼ି ଦିଅ ତୁମ ମନରୁ ଏ କାମୁକ ଭାବନାକୁ, ଫିଙ୍ଗି ଦିଅ ଏ ହୀନ ମାନସିକତାକୁ। ଫିଙ୍ଗି ଦିଅ ଏ ହୀନ ମାନସିକତାକୁ। ନାରୀକୁ ଦିଅ ସ୍ୱାଧୀନତାର ଅଧିକାର, ଦିଅ ତାଙ୍କୁ ରାତି ଅଧରେ ଏକୁଟିଆ ରାସ୍ତାରେ ଚାଲିବାର। ନାରୀକୁ ଦିଅ ସ୍ୱାଧୀନତାର ଅଧିକାର, ଦିଅ ତାଙ୍କୁ ରାତି ଅଧରେ ଏକୁଟିଆ ରାସ୍ତାରେ ଚାଲିବାର। ତମେ ବି ଯେମିତି ଚାଲି ଆସିଲ କୁପଥରୁ ସୁପଥକୁ, ସେମିତି ଆଣ ଏ ଦୁନିଆର ନରରାକ୍ଷସଙ୍କୁ। ଦିଅ ତାଙ୍କ ମନେ ସ୍ନେହ ମମତାର ସ୍ୱାଦ, ଆଉ ହରଣ କର ତାଙ୍କ ମନ ଭିତରେ ଥିବା କାମୁକ ଭାବନାର। ଆଗକୁ ଆସୁଛି ନବବରଷ, ଏଭଳି କାମ କରି ଆମେ ନାରୀ ମନରେ ଦେବା ହରସ। ଆଗକୁ ଆସୁଛି ନବବରଷ, ଏଭଳି କାମ କରି ଆମେ ନାରୀ ମନରେ ଦେବା ହରସ। ଆଜିଠୁ ଗଢ଼ିବା ନିଜେ ନିଜକୁ କରି ସରସ। ଆସ ଆମେ ଆଜି ଶପଥ ନେବା, ନାରୀ ମାନ ସମ୍ମାନ ବୃଦ୍ଧି କରିବା। ଆସ ଆମେ ଆଜି ଶପଥ ନେବା, ନାରୀ ମାନ ସମ୍ମାନ ବୃଦ୍ଧି କରିବା। ନାରୀକୁ ପୁଣି ତା ମର୍ଯ୍ୟାଦା ଫେରାଇ ଦେବା। ନାରୀ ମନେ ଅଛି ସମର୍ପଣ ଭାବ, ତୁମ ମନେ କାହିଁ ହରଣ ଲୁଣ୍ଠନ ଜାଗ। ନାରୀ ମନେ ଅଛି ସମର୍ପଣ ଭାବ, ତୁମ ମନେ କାହିଁ ହରଣ ଲୁଣ୍ଠନ ଜାଗ। ଦେଖ ନିରୀକ୍ଷ କି ନରରାକ୍ଷସ, ଦେଖ ନିରୀକ୍ଷ କି ନରରାକ୍ଷସ, ତୁମକୁ ସଦାବେଳେ ଅନାବିଳ ପ୍ରେମ ଦେବାକୁ ତାଙ୍କର ପ୍ରୟାସ। ଆସ ଆଜି ଏ ନବବରଷରେ ରଖିବା ଆମର ପଣ, ଏ ଦୁନିଆରେ ସବୁ ନାରୀଙ୍କୁ କରିବା ଟାଣ। ଆସ ଆଜି ଏ ନବବରଷରେ ରଖିବା ଆମର ପଣ, ଏ ଦୁନିଆରେ ସବୁ ନାରୀଙ୍କୁ କରିବା ଟାଣ। ନାରୀ ଥିଲେ ସୁରକ୍ଷିତ, ନାରୀ ଥିଲେ ସୁରକ୍ଷିତ ଏ ଦେଶ ହୋଇବ ବିକଶିତ, ଏ କଥାଟି ଭାଇ ଜାଣ। କବିତାଟି କେମିତି ଲାଗିଲା ଆପଣଙ୍କ ମତାମତ ଅପେକ୍ଷାରେ।